ବେହଦ କି ପରମ ମହାଶାନ୍ତ। ନିଶା କ'ଣ? ଆସନ୍ତୁ ଆମେ ଜାଣିବା ଏହାର ବାସ୍ତବିକ ଅର୍ଥ। ବାପୁଜୀଙ୍କର ଜ୍ଞାନ ହିସାବରେ ନିଶା କ'ଣ? ସାଧାରଣତଃ ଆମେ ଭାବନ୍ତି କି ମଦ, ବିଡ଼ି, ସିଗାରେଟ୍, ପାନ, ଗୁଟୁକା ଏସବୁ ନିଶା, ଡ୍ରଗ୍ସ ଏସବୁ ନିଶା। ଇଏ ତ କେବଳ ଗୋଟେ ଅଂଶ ମାତ୍ର। ମନ ଦ୍ୱାରା, ମନ ବୁଦ୍ଧି ଦ୍ୱାରା ଯେଉଁ କର୍ମ କରିଥାଏ, ସେଇଟା କ'ଣ ନା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏ ସବୁଠାରୁ ବଡ଼ ନିଶା। ଏହି ନିଶାରେ ଯଦି କୌଣସି ବି ଆତ୍ମା ଫସିଯାଏ ତ ବାହାରିବା ମୁସ୍କିଲ। ସେଥିରେ ପୁରୁଷ ହଉ ବା ସ୍ତ୍ରୀ ହଉ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ହିଁ ସବୁଠାରୁ ବଡ଼ ନିଶା। ତ ଆମକୁ ଭାବିବାର କଥା କି ଆମେ ସତରେ କ'ଣ ନିଶାମୁକ୍ତ? କ'ଣ ଏବେ ବି ଆମେ ନିଶାରେ ଅଛନ୍ତି? ଜ୍ଞାନରେ ଜଜ୍ କର, ଜ୍ଞାନରେ ଜଜ୍ କର। ସବୁଠାରୁ ବଡ଼ ନିଶା କାମ, ମାନେ ବିକାରର ଯେଉଁ ପାଞ୍ଚ ବିକାରର ଯେଉଁ ନିଶା। କାମ ପରେ ଆସୁଛି କ୍ରୋଧ, କ୍ରୋଧର ନିଶା, ଲୋଭର ନିଶା, ମୋହର ନିଶା, ଅହଙ୍କାରର ବି ନିଶା। ଏସବୁ ହେଲା ବଡ଼ ନିଶା। ତ ଆମେ କ'ଣ ଏସବୁକୁ ନିଶାରୁ ମୁକ୍ତ ହେଇସାରିଛନ୍ତି? ନିଜକୁ ନିଜେ ପ୍ରଶ୍ନ କରିବାର ଅଛି ସମସ୍ତଙ୍କୁ। ତ ଜାଣିପାରିବେ ଆମେ କ'ଣ ନିଶାମୁକ୍ତ ଅଛନ୍ତି। ଇଏ ଯେଉଁ ନିଶା, ଏ ନିଶା ଆତ୍ମାକୁ ଏତେ ଗିରାବଟରେ ନେଇଯାଏ, ଅନ୍ଧକାରକୁ ନେଇଯାଏ। ରଚୟିତା, ମାନେ ତାର ରଚୟିତା ଚାହିଁଲେ ବି ତାକୁ ବାହାର କରିପାରେନି। ଏତେ ନିଶାକୁ ସେ ପଳେଇ ଯାଇଥାଏ, ଅନ୍ଧକାରରେ ଡୁବି ଯାଇଥାଏ, 84 ଲକ୍ଷ ୟୋନିରେ ସେ ଡୁବି ଯାଇଥାଏ। ତ ଭାବିବାର କଥା କି ଆମେ ଏବେ ବି କ'ଣ ନିଶାମୁକ୍ତ ଅଛନ୍ତି, ନା ଆମେ ନିଶାରେ ହିଁ ଶୋଇଛନ୍ତି? ଯେମିତି କୁମ୍ଭକର୍ଣ୍ଣ ତ ସେହିପରି ନିଶାରେ ଶୋଇଛନ୍ତି। ତ ନିଜକୁ ଭାବ, ନିଜକୁ ପ୍ରଶ୍ନ କର, କ'ଣ ଆମେ ନିଶାମୁକ୍ତ? ବେହଦ କି ପରମା ଶାନ୍ତି। ଭଲ ଲାଗିଲେ ସେୟାର କରିବେ ସମସ୍ତଙ୍କୁ।